खोर्धा ब्रह्मंड टांगी रेंजर विभिन्न अंचल दीर्घदिन अब हाथी पल उपद्रव लगी रही। हाथी पल दाउ धन जीवन सुरक्षा करिबारे वन विभाग संपूर्ण विफल हो। हाथी पल जंगल छाड़ी जनबसति आड़ माड़ी आसी नष्ट। टांगी रेंज निराकारपुर रामेश्वर लेमडो ग्राम पंचायत अंचल तीसटिकिया हाथी पल सात आठ दिन धरी लगातार भाव में उपद्रव कर लोके भयभीत अवस्था रही। सन्ध्या हो गले रास्ताघाट सुनसान हो। हाथी पल दिन समय चित्रकूट जंगल में रहता बेले राति होगले खाद्य खायापी जनबसती आड़ पलैसी कर उपद्रव। विलंबित रात रामेश्वर ग्राम पंचायत पदमपुर मिरिकडमणी लेंडो ग्राम पंचायत सठीबद गोपीनाथपुर ग्राम में निराकारपुर मंजारिया गाँव में हाथी पल उपद्रव कर। चाषी मैंने धान अमल कर बस्तार बुराई खलाबारी रखते केतक चाषी धान कलई गोदाम रखा बेले हाथी पल ଧାନ ଖାଇ ଫିଙ୍ଗା ଫୋପଡ଼ା କରି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ବର୍ଷକର ଅମଳ ଧାନ ହାତୀ ଖାଇଯାଇଥିବାରୁ ଚିନ୍ତାରେ ମଧ୍ୟ ଚାଷୀ ରହିଛି। ବର୍ଷକର ଧାନ ହାତୀ ଖାଇଯାଇଥିବାରୁ କ୍ଷତିପୂରଣ ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ମୁଁ ଆପଣଙ୍କର ହାତୀ କ୍ଷୟକ୍ଷତି କରୁଛି, କେତେ ବସ୍ତା ଧାନ କରୁଛି? ତିରିଶ ବସ୍ତା ପରେ ଥିଲା, ଛୋଟ ବସ୍ତା ବସ୍ତା ହେଇଥିଲା, ସବୁ ଫୋପଡ଼ା ଫିଙ୍ଗା କରିକି ଯାହା ତ ଖାଇ ସବୁ ନଷ୍ଟ କରିଦେଇଛନ୍ତି। ସେ ଆଦାୟ କରିବାକୁ ନାହିଁ ଆପଣଙ୍କର କେଉଁ ଗାଁ? ଗୋପୀନାଥ। ଆଚ୍ଛା, କେତେ ରାତିରେ ହାତୀ ଆସିଲେ? ସାଢ଼େ ବାରଟା ବାରଟା କୋଡ଼ିଏ ହବ। ଆଉ ଜଙ୍ଗଲ ବିଭାଗ ବାଲା ଆସିଲେ ଆସିଲେ ସେମାନେ ଆନାଉନ୍ସ କରିକି ସେମାନଙ୍କୁ ବଗେଇ, ନହେଲେ ତ ପୁରା କ୍ଷୟକ୍ଷତି କରିଦେଇଥାନ୍ତି, କିଛି ନଥାନ୍ତା। ଆଉ ଗଦା କଳେଇ ଗଦା ବି ନଥାନ୍ତା କିଛି। ତାହେଲେ ଅମଳ କରି ଖୋଇଥିଲେ? ଆଜ୍ଞା, ସବୁ ବର୍ଷ ଏଇଠି ଅମଳ କରିକି ଆମେ ଆଜ୍ଞା ରଖୁଛୁ। ଆଉ ଏଇଠି ଧାନ ବସିବା ବସି ବସି ଉଠା ହେଉଛି, ଏଇଠି ସବୁ ହେଉଛି। ଆଉ ଆପଣଙ୍କ ନାଁ କହିବେ, କ'ଣ ହେଇଛି ହାତୀ, କ'ଣ କ୍ଷୟକ୍ଷତି କରିଛି? ଆଜ୍ଞା, ମୋ ନାଁ ବଳରାମ ମୁଦୁଲି। ଆଉ ହାତୀ ମୋର କୋଡ଼ିଏ ପଚିଶ ବର୍ଷା ଧାନ ବାଇରେ ଆଦାୟ କରିକି ଥୋଇଥିଲି, ସବୁ ଖାଇଯାଇଛନ୍ତି, କିଛି ରଖିନାହାନ୍ତି। ଦୁଇ ଦିନ ହେଲା ଆସିକି ଉତ୍ପାତ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ କେମିତି ବଞ୍ଚିବି, କ'ଣ କରିବି? ଯଦି ଆପଣମାନେ କ୍ଷୟକ୍ଷତି ନଦେବେ ମୁଁ ବର୍ତ୍ତମାନ ଆତ୍ମହତ୍ୟା କରିକି ମରିବି। କେତେ କ୍ଷୟକ୍ଷତି ହେଇଛି? ପଚିଶ ବସ୍ତା ଧାନ ଆଜ୍ଞା କ୍ଷୟକ୍ଷତି ହେଇଛି। ନଷ୍ଟ ହେଇଯାଇଛି, ଖାଇବାକୁ କିଛି ନାହିଁ। କେମିତି ନଷ୍ଟ ହେଲା? ହାତୀ ବସିକି ଖାଇଦେଇଛି। ପଚିଶ ବସ୍ତା ଦିନ ଧରି ହାତୀ ଉପଦ୍ରବ ଲାଗି ରହିଛି, ଆପଣଙ୍କର ସବୁ କ'ଣ କ୍ଷୟକ୍ଷତି ହେଇଛି କହିଲେ? ମୋ ନାଁ ମାନସ ରଞ୍ଜନ ସ୍ୱାଇଁ, ଆମର ଲେଣ୍ଡୋ ଗ୍ରାମ ପଞ୍ଚାୟତର ରେଙ୍ଗୋଟା ସଠିପଦର ଗ୍ରାମ। ଗତ ରାତିରେ ପନ୍ଦରଟା ହାତୀ ଆସିଥିଲେ, ସେ ଯାହା ଅଳ୍ପ ଖାଇକି ଯିବା ପରେ ଆମେ ଓଡ଼ିଆ ଓଡ଼ି ଘୋଡ଼ିବା ପରେ ପୁଣି ଆସି ରାତି ଅଧରେ ପୁଣି ଆସିକି ଖାଇକି ଚଉଦ ପନ୍ଦର ଜଣଙ୍କର ଧାନ ନଷ୍ଟ କରିଯାଇଛନ୍ତି। ଆଉ ତତ୍ସହିତ ଆମର ବି ଆଠ ନଅ ବସ୍ତା ଧାନ ନଷ୍ଟ କରିଛନ୍ତି। ବହୁତ କ'ଣ କ୍ଷୟକ୍ଷତି କରିଛି ହାତୀ ଆପଣଙ୍କର? ଲୋନ୍ ଆଣିକିରି ବିଲବାଡ଼ିରେ ଖର୍ଚ୍ଚ କରିକିରି ଧାନ ମୁଁ ଥୋଇଥିଲି ତିରିଶ ବସ୍ତା, ତିରିଶ ବସ୍ତା ନଷ୍ଟ କରିଦେଇଛନ୍ତି, କୋଡ଼ିଏ ବସ୍ତା ନଷ୍ଟ କରିଦେଇଛନ୍ତି। ପୁରା ଖାଇକି ସବୁ ଛିଞ୍ଚ ତରକାରୀ ସବୁ ମିଞ୍ଚି ଦେଇଛନ୍ତି। ମୁଁ ତ ଗରିବ ଲୋକ, ମୁଁ କେମିତି କ୍ଷୟକ୍ଷତି କେମିତି ପାଇବି? ସରକାର କ'ଣ କହୁଛନ୍ତି? ସରକାର ତ ବନ ବିଭାଗ ରଖିକିରି ହାତୀକୁ ଆଉ ଛାଡ଼ୁଛନ୍ତି ଏମିତି, ଆମେ ତ ଏମିତି ହଇରାଣ ହେଉଛୁ। ତାହେଲେ ସରକାର କ୍ଷୟକ୍ଷତି ନଦେଲେ ଆମେ ଆତ୍ମହତ୍ୟା କରିବୁ ନା କ'ଣ କରିବୁ କହିଲ? ଆମେ କେଉଁଠୁ ଆଣିବୁ? ଆମେ ଗରିବ ଲୋକ, କେତେ କଷ୍ଟରେ କରିଥିଲୁ ସାହାଯ୍ୟ ନକଲି କ'ଣ କରିବୁ? ଆତ୍ମହତ୍ୟା ବି ନା କ'ଣ କରିବୁ? ଆମେ ଦୁଃଖୀ ଲୋକ, ଆମେ ଲୋନ୍ ବନ ଆଣି ସମସ୍ତଙ୍କୁ କରିଦେଲି। ଜାଗରପୁର ବାଲୁକେଶ୍ୱର ଓଡ଼ିଶା ମୋବାଇଲ ଟିଭି।